ke ro kini ro ko mo ko ma ala ko de are ka du ke chile he utse ko mani ya bos bos ko de to ho e wa e ma ba আমার তাহা মু আপন ভাবের বানান তারপরে চতুর্থ পড়িয়ারে ঘুয়ার খেয়ে দেবে।
ଘରେ ରୁଅ ରଖେଇ ଦେବିନି କାହା ଘରେ ରୁଅ ରଖେଇ ଦେବନି ହଁ ଆଜ୍ଞା କଣ ତମେ ନେତା ହେଲା ପରେ ସମସ୍ତଙ୍କ ଘର ଭାଙ୍ଗି ଚୁନା କରିବ ଚାଲ ଘର ଆଉ ଗାଁ ମନାରେ କୁଆଡ଼େ ରଖିବିନି ସବୁ ଭାଙ୍ଗିକିରି ଇନ୍ଦ୍ର ମାଂସ ମୋର କୁଡ଼ିଆ ଖାଲି ବିଜୁ କୋଠା ଘର ସବୁ କୋଠା ଆଜ୍ଞା ଆଉ ଦ୍ୱିତୀୟ କଥା କଣ ହେଲା କାହା କୋଳେ ପୁଅ ରଖେଇ ଦେବିନି ତମେ ନେତା ହେଲା ପରେ ମନ୍ତ୍ରୀ ହେଲା ପରେ ଏ ମା ମାନଙ୍କ କୋଳରେ ପୁଅ ରହିବେନି ଭେଣ୍ଡା ପୁଅ ପିଲାରେ ସବୁଠି ଫାଇବା ମୋବାଇଲ ଘରେ ଗୋଟା ଗୋଟା ଝିଅ ନେଇକି ଯାଉଛି ଯୌତୁକ ପାଉନାହାନ୍ତି ବାପ ମା ସେଇଥିପାଇଁ ଫ୍ୟାକ୍ଟ୍ରି ବନେଇଦେବି ସବୁଆଡେ ଗୋବର କରିଦେବି ଭେଣ୍ଡା ପୁଅକୁ ସବୁ ଭର୍ତ୍ତି କରିଦେବି ଖାଲି ଟଙ୍କା ଦେବେ ସେ ସାରି ରହିବେ ବାପ ମା ଟଙ୍କା କରିବ ବଢିଆ ବିଲ୍ ପାସ୍ କରିବା ପାଇଁ ବାପ ମା ଟଙ୍କା କରିବେ ଛାପ ମାରିକିରି ପିଲା ସାରେ ନାଇଁ କରିବ ଆଉ ତୃତୀୟ କଥା କଣ ହେଲା ତୃତୀୟ ନଈରେ ସୁଅ ରଖେଇ ଦେବିନି ଏଇଟା ବୁଝି ହଉନି ବୁଝିପାରିବେନି ଆପଣ ନଈରେ ସବୁ ବନ୍ଧବାଡ଼ ଭାଙ୍ଗି ଯାଉଛି ଦୁଇପଟେ ବନ୍ଧ ବନ୍ଧ କରିବେ ଉପରେ ବନ୍ଧ ତଳେ ଚାଲ ଉପରେ ପୋଲ ତଳେ ଚାଲ ଦେଖେଇବି ଶୋଇ ପଡିଛି ଚାରିଆଡୁ ଗାଡି ପିଟା ପିଟି ହେଇକିରି ଦେଖ
ଯେତେ ମାନିଲି ମୁଁ କହିଲି ଭଗବାନଙ୍କ ଦ୍ୱାରା ଦେଇ ମୋ ନିଜ ପଡିଗଲା ଟିକେ ଗଞ୍ଜେଇ ଖାଇ ନେଇଗଲି ଆଜି ଚାକିରି ନାହିଁ ସତ୍ୟ କରିଦେଲି ତମର ପାଲାରେ ମନେ ପଡିଗଲା ମନେ ପଡିଗଲା ସେଇ କଥା ଆଜ୍ଞା ମୁଁ ଟିକେ ଦେଖେଇ ଲୋକଙ୍କୁ ଟିକେ ରୁଲ ରେଗୁଲେସନ ଦେଖ ଆଉ ଚାକିରି ମିଳିଲାନି ଆଉ ମିଳିଲାନି ସାର କହିଲେ ତୋ ଭଳିଆ ଯୋଗ୍ୟ ସନ୍ତାନକୁ ଆଉ ଯେ ଚାକିରି ନାହିଁ ଶହେ ଦୁଇ ଜଣ ବାଡିଆ ବାଡିଆ ବସ୍ ଚକା ସହ ଫାଟିଗଲା ବସ୍ ଚକା ଫାଟିଗଲା ଆଉ ତମେ ସେଇଠୁ କଣ କଲ ମୁଁ ସେଇଠୁ ସସ୍ପେଣ୍ଡ ହେଇକି ଆସିଛି ଏପର୍ଯ୍ୟନ୍ତ ପେନ୍ସନ ମନା ପାଉନି ସସ୍ପେଣ୍ଡ ହେଲା ପେନ୍ସନ ପାଉନା ଆସି ପାଲା ଗାଡ଼ି ସେଇ ଯଦି ମନ ପଡ଼ିଗଲା ଆଜ୍ଞା ସସ୍ପେଣ୍ଡ ହେଲୁ ଏଥିରୁ ପାଲାରେ ବି ସସ୍ପେଣ୍ଡ ହେଉ ସସ୍ପେଣ୍ଡ କରିବେ ଏ ପାଲାରୁ ସସ୍ପେଣ୍ଡ ବର୍ତ୍ତମାନ ତୁମକୁ କରାଗଲା ବାରମ୍ବାର ତମେ ଡିଷ୍ଟର୍ବ କରୁଥିବାରୁ ପାଲା ଅଞ୍ଚଳ ଉପରେ ତମକୁ ତମେ ଯାଅ ବସା ଘରେ ଖାଇକି ଶୋଇବ ରୋଷେଇ ସରିବଣି ଯାଅ ଆରେ ଓଲା ଶୀଘ୍ର ଆମେ ବହୁତ ଗୋଳମାଳ ହଉଛି ଆରେ ଯାଇନି ଏପର୍ଯ୍ୟନ୍ତ ଆରେ ଆଉ ଅଛି ହରିଗଣ ପୁରା ମୋତେ ବସ ତୁମ କାଲି କାନ୍ଦୁଛି ବସୁଛ